ପ୍ରତିଟି ସକାଳ ଆପଣଙ୍କ ପାଖକୁ ଦୁଇଟି ରାସ୍ତା ନେଇକି ଆସେ। ପ୍ରଥମ, ବିଛଣାରେ ପଡ଼ି କେବଳ ସ୍ୱପ୍ନ ହିଁ ଦେଖନ୍ତୁ ଏବଂ ଦ୍ୱିତୀୟ, ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ସେ ବିଛଣାକୁ ଛାଡ଼ନ୍ତୁ। ନିର୍ଣ୍ଣୟ ଆପଣଙ୍କର। ଯେଉଁଭଳି ଆପଣଙ୍କ ନିର୍ଣ୍ଣୟ ହେବ, ଆଗାମୀ ସମୟରେ ଫଳ ମଧ୍ୟ ଠିକ୍ ସେଇଭଳି ହିଁ ମିଳିବ। ଅନେକ ଲୋକ ରାତିରେ ଶୋଇବା ପୂର୍ବରୁ ନିଜକୁ ଗୋଟେ ପ୍ରତିଜ୍ଞା କରି ଶୁଅନ୍ତି ବା କଥା ଦେଇକି ଶୁଅନ୍ତି, ଦୁନିଆ ପ୍ରଳୟ ହେଇଗଲେ ବି ମୁଁ କାଲି ସକାଳ 4ଟାରୁ ନିଶ୍ଚିତ ଉଠିବି। କିନ୍ତୁ ଦୁର୍ଭାଗ୍ୟ ବନ୍ଧୁ, ନିଜକୁ ଧୋକା ଦେଇ ଦେଇ ଏମିତି ମାସେ ବିତିଯାଏ, 2 ମାସ ବିତିଯାଏ, ଅନେକ ଦିନ ବିତିଯାଏ, କିନ୍ତୁ ସେମାନେ ନିଜେ ଦେଇଥିବା କଥାକୁ ହିଁ ନିଜେ ରଖିପାରନ୍ତିନି। କେବେ ନିଜକୁ ପ୍ରଶ୍ନ କରିଛନ୍ତି ବନ୍ଧୁ, ଯଦି ଆପଣ ସକାଳ 4ଟାରୁ ଉଠିବା ପାଇଁ ଚାହୁଁଛନ୍ତି, ତେବେ ଏହାର ପଛରେ କାରଣ କ'ଣ ଥାଇପାରେ? ଏମିତି କ'ଣ କାରଣ ଅଛି ଯେଉଁଥିପାଇଁ ଆପଣ ସକାଳୁ ଶୀଘ୍ର ଉଠିବା ପାଇଁ ଚାହୁଁଛନ୍ତି? ଆପଣ ଏବେ କହିପାରନ୍ତି, ଏହା କିଭଳି ପ୍ରଶ୍ନ? ବଡ଼ ବଡ଼ ଧନୀ ବ୍ୟକ୍ତି, ପ୍ରତ୍ୟେକ ସଫଳ ବ୍ୟକ୍ତି ଯିଏ ସେ ଉଚ୍ଚ ସ୍ତରରେ ପହଞ୍ଚି ପାରିଛନ୍ତି, ସେ ସମସ୍ତେ ସକାଳୁ ଜଲ୍ଦି ଉଠନ୍ତି। ସେଥିପାଇଁ ସକାଳୁ ଜଲ୍ଦି ଉଠିବା ନିହାତି ଆବଶ୍ୟକ। ହଁ ବନ୍ଧୁ, ଏହା ସମ୍ପୂର୍ଣ୍ଣ ସତ୍ୟ। ଏବେ ପୁନଶ୍ଚ ଆପଣ ନିଜକୁ ପ୍ରଶ୍ନ କରନ୍ତୁ, କ'ଣ ମୁଁ ସତରେ ସଫଳତାର ସେ ଉଚ୍ଚରେ ପହଞ୍ଚିବାକୁ ଚାହେଁ? ସଫଳ ହେବା ପାଇଁ ବା ସକାଳୁ ଶୀଘ୍ର ଉଠିବା ପାଇଁ ବିଛଣାରେ ପଡ଼ି ଶୋଇ ରହିବାର ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦକୁ, ସେ କ୍ଷଣସ୍ଥାୟୀ ସୁଖକୁ ପ୍ରଥମେ ତ୍ୟାଗ କରିବା ପାଇଁ ପଡ଼ିବ। ପଚାରନ୍ତୁ ନିଜକୁ ସେ ପ୍ରଶ୍ନ, କ'ଣ ଏଇ ତ୍ୟାଗ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି? ସକାଳୁ ଶୀଘ୍ର ଉଠିବା ପାଇଁ ଆପଣଙ୍କ ପାଖରେ ଏକ ଦୃଢ଼ କାରଣ ଥିବା ଦରକାର। ଯେବେ ସେ କାରଣ ଆପଣ ପାଇଯିବେ, ତେବେ ହିଁ ଆପଣ ସକାଳୁ ଶୀଘ୍ର ଉଠିବା ଆରମ୍ଭ କରିବେ ଏବଂ ତାପରେ ଆପଣଙ୍କୁ ସଫଳ ହେବାରେ କେହି ବି ଅଟକେଇ ପାରିବେନି। ଅତ୍ୟନ୍ତ ସରଳ ବନ୍ଧୁ ଏହାକୁ ବୁଝିବା। ସେ ଲୋକର ପରାଜୟ ତ ସେତିକି ବେଳେ ହିଁ ହେଇଯାଏ, ଯେଉଁ ଲୋକ ରାତିରେ ଏକଥା ଭାବିକି ଶୁଏ କି କାଲି ମୁଁ ନିଶ୍ଚିତ ଶୀଘ୍ର ଉଠିବି। ଆରେ, ଯାହା ପାଖରେ ଦୃଢ଼ କାରଣ ଥିବ ଶୀଘ୍ର ଉଠିବା ପାଇଁ, ତାକୁ ଏସବୁ କଥା ଭାବିବାର କିଛି ବି ଆବଶ୍ୟକତା ପଡ଼ିବନି। ସକାଳୁ ଯେତେବେଳେ ଆପଣଙ୍କ ଆଲାରାମ ବାଜେ, ଆପଣ ବାରମ୍ବାର ସ୍ନୁଜ୍ ବଟନକୁ କ୍ଲିକ୍ କରି ଆଲାରାମକୁ ଡିଲେ କରି ଚାଲନ୍ତି ଏବଂ ଯେତେବେଳେ ବିରକ୍ତି ହେଇଯାଆନ୍ତି, ସମ୍ପୂର୍ଣ୍ଣ ଆଲାରାମକୁ ହିଁ ବନ୍ଦ କରିଦିଅନ୍ତି ଏବଂ ସେଇ ଟାଇମ୍ରେ ହିଁ ଉଠନ୍ତି, ଯେଉଁ ଟାଇମ୍ରେ ଆପଣ ସବୁବେଳେ ଉଠନ୍ତି। ଥରେ ଭାବିକି ଦେଖନ୍ତୁ ତ ବନ୍ଧୁ, ଯେଉଁ ଲୋକ ନିଜ ଆଲାରାମ ଠାରୁ ହିଁ ଜିତି ପାରୁନି, ସେ ତା ଜୀବନରେ ଆଉ କାହାଠାରୁ ବା ଜିତିପାରିବ? ଯେଉଁ ଲୋକ ଦିନର ଆରମ୍ଭ ଯୁଦ୍ଧରେ ହିଁ ନିଜ ପରାଜୟ ମାନିଯାଏ, ଦିନ ସାରା ଏମିତି କ'ଣ ବା ପରିଶ୍ରମ କରିଦେବ ଯେ ନିଜ ଲକ୍ଷ୍ୟରେ ପହଞ୍ଚି ପାରିବ? ଯେଉଁ ଲୋକ ନିଜ ବିଛଣାରୁ ହିଁ ଉଠି ପାରୁନି, ସେ ଲୋକ ଜୀବନରେ କେଉଁଠି ବା ଉଠିପାରିବ? ଥରେ ବିଚାର କରି ଦେଖନ୍ତୁ ତ ବନ୍ଧୁ। ଯଦି ଆପଣ ସେଭଳି ସମୟରେ ଉଠି ନିଜ କର୍ମ କରିବା ଆରମ୍ଭ କରିବେ, ଯେଉଁ ସମୟରେ ଅଧିକାଂଶ ଲୋକ ନିଦରେ ଥିବେ, ତେବେ ଦୁନିଆର ଏ ପ୍ରତିଯୋଗିତାରେ ଆପଣ ନିଜକୁ ସବୁଠାରୁ ଆଗରେ ରଖିପାରିବେ। ଯଦି ଆଜି ପର୍ଯ୍ୟନ୍ତ ଆପଣ ସକାଳ 7ଟାରେ ଉଠୁଥିଲେ, କିନ୍ତୁ କାଲିଠାରୁ ସକାଳ 4ଟାରୁ ଉଠିବା ଆରମ୍ଭ କରିବେ, ତେବେ ଶୋଇଥିବା ଲୋକଙ୍କ ଠାରୁ ଆପଣଙ୍କୁ ଆଗାମୀ 10 ବର୍ଷରେ 1 ବର୍ଷ 2 ମାସ 25 ଦିନ ଅଧିକ ମିଳିବ ଅନ୍ୟମାନଙ୍କ ଅପେକ୍ଷା ପରିଶ୍ରମ କରିବା ପାଇଁ। ପ୍ରତିଦିନ ଆପଣ ନିଜର 3 ଘଣ୍ଟା ବଞ୍ଚେଇ ପାରିବେ ସକାଳ 4ଟାରୁ ଉଠି ପରିଶ୍ରମ କରି। କେତେ ଆଗକୁ ବଢ଼ିଯିବେ ଆପଣ ଆପଣଙ୍କ ପ୍ରତିଯୋଗୀମାନଙ୍କ ଠାରୁ ଏବଂ ନିଜକୁ କେତେ ମାର୍ଜିତ କରିପାରିବେ ସକାଳୁ ଜଲ୍ଦି ଉଠି। ଆମ ସମସ୍ତଙ୍କୁ ବହୁତ ଭଲ ଭାବରେ ଜଣାଅଛି, ଆଜିର ତାରିଖରେ ପ୍ରତ୍ୟେକ କ୍ଷେତ୍ରରେ କମ୍ପିଟିସନ୍ କେତେ ଅଧିକ ବଢ଼ିଗଲାଣି। ସେ ପଢ଼ାରେ ହେଉ, ଚାକିରିରେ ହେଉ, ବିଜନେସ୍ରେ ହେଉ, ସୋସିଆଲ ମିଡ଼ିଆରେ ହେଉ କିମ୍ବା କୌଣସି ବି କ୍ଷେତ୍ରରେ ହେଉ, ଆପଣଙ୍କୁ ବହୁତ କମ୍ପିଟିସନ୍ ମିଳିବ ଏବଂ ଟପ୍ କମ୍ପିଟିସନ୍ ମିଳିବ। ତେବେ କୌଣସି ବି କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବା ପାଇଁ ହେଲେ ବାକି ପ୍ରତିଯୋଗୀମାନଙ୍କ ଠାରୁ ଆପଣଙ୍କୁ କିଛି ଅଧିକ ପରିଶ୍ରମ ନିଶ୍ଚିତ କରିବା ପାଇଁ ପଡ଼ିବ। ଆପଣଙ୍କ ମନ ଦୁଃଖରେ, ଆପଣଙ୍କ କାନ୍ଦରେ, ଆପଣଙ୍କ ଲୁହରେ ଏ ଦୁନିଆକୁ କିଛି ବି ଫରକ ପଡ଼ିବନି ବନ୍ଧୁ। ସେ ବୃଥା ଅପେକ୍ଷାରେ କେବେ ବି ବସନ୍ତୁନି କି କେହି ଆସି ଆପଣଙ୍କ ପ୍ରଶଂସା କରିବ ଏବଂ ସାବାସି ଦେଇ ପିଠି ଥାପୁଡ଼େଇ ଦେବ, ତାପରେ ଆପଣଙ୍କ ଭିତରେ କାମ କରିବାର ଉର୍ଜା ଆସିବ। ନା ନା ବନ୍ଧୁ, ବିଲକୁଲ ବି ନୁହେଁ। ଏହା ସମ୍ପୂର୍ଣ୍ଣ ବୃଥା ଅପେକ୍ଷା ହେବ ଆପଣଙ୍କର। ଯଦି କାମ କରିବା ପାଇଁ ଏନର୍ଜି ଲେଭେଲ୍ ଆପଣଙ୍କୁ କମ୍ ଅନୁଭବ ହୁଏ, ତେବେ ନିଜ ପିଠିକୁ ନିଜେ ଥାପୁଡ଼େଇ ଦିଅନ୍ତୁ ଏବଂ ପୁଣି ଉଠି ଛିଡ଼ା ହୁଅନ୍ତୁ। କାରଣ ଏ ଦୁନିଆର ଗୋଟେ ଅପ୍ରିୟ ସତ୍ୟ କ'ଣ ଜାଣିଛନ୍ତି ବନ୍ଧୁ? ଆପଣଙ୍କ ଗୋଡ଼ ଭିଡ଼ି ତଳକୁ ଖସେଇବା ପାଇଁ ବହୁତ ଲୋକ ମିଳିବେ, କିନ୍ତୁ ହାତ ବଢ଼େଇ ଉପରକୁ ଉଠେଇବା ପାଇଁ ବହୁତ କମ୍ ଲୋକ ମିଳିବେ। ସେଥିପାଇଁ ନିଜର ସାହାରା ପ୍ରଥମେ ନିଜେ ହୁଅନ୍ତୁ। ପରିଶ୍ରମ ପାଇଁ କେବେ ବି ପଛ ଘୁଞ୍ଚା ଦିଅନ୍ତୁନି। ଶୋଇକି ରହିବା ବା ଆରାମ କରିବା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଯାହା ଆଖିରେ ନିଜ ସ୍ୱପ୍ନ ପୂରଣ କରିବାର ନିଆଁ ଥାଏ, ତା ଆଖିକୁ ନିଦର କ୍ଷଣସ୍ଥାୟୀ ଆନନ୍ଦ କେବେ ବି ଆସେନି। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କୁ ଦିନର 24 ଘଣ୍ଟା ମଧ୍ୟ କମ୍ ଲାଗିଥାଏ। ସେମାନେ ସବୁବେଳେ ଭାବନ୍ତି, କାଶ ଆଉ ଅଧିକ ସମୟ ଥାନ୍ତା କି, ତ କିଛି ଅଧିକ କରିପାରନ୍ତି। ତେବେ ଏଭଳି କମ୍ପିଟିସନରେ ଆପଣଙ୍କୁ ଆଗରେ ରହିବା ପାଇଁ ହେଲେ କିଛି ଅଧିକ ପରିଶ୍ରମ ନିହାତି କରିବା ପାଇଁ ପଡ଼ିବ, ଯାହା ଆପଣ ସକାଳୁ ଶୀଘ୍ର ଉଠି ହିଁ କରିପାରିବେ। ସକାଳୁ ଶୀଘ୍ର ଉଠି ଆପଣ 2 ଘଣ୍ଟା ଭିତରେ ଯେତିକି କାମ କରିବେ, ସେତିକି କାମ ଆପଣଙ୍କୁ ଦିନ ସମୟରେ 4 ଘଣ୍ଟା ବା ତାଠାରୁ ଅଧିକ ସମୟ ମଧ୍ୟ ଲାଗିପାରେ। ପ୍ରତ୍ୟେକ ମଣିଷର କିଛି ନା କିଛି ଗୋଲ୍ ଥାଏ, ଲକ୍ଷ୍ୟ ଥାଏ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ବନ୍ଧୁ, ପ୍ରତିଦିନ ସକାଳେ ପ୍ରଥମ 2 ଘଣ୍ଟା ନିଜ ଲକ୍ଷ୍ୟ ପୂରଣ ପାଇଁ ଦିଅନ୍ତୁ। ଯାହା ବି ଆପଣଙ୍କ ଗୋଲ୍ ଅଛି, ତାକୁ ପୂରା କରିବା ପାଇଁ ଦିନର ପ୍ରଥମ 2 ଘଣ୍ଟା ଆପଣ ସେଇ କାମରେ ହିଁ ପରିଶ୍ରମ କରନ୍ତୁ। 15 ଦିନ କରନ୍ତୁ ଏବଂ ଧୀରେ ଧୀରେ 30 ଦିନ କରନ୍ତୁ ଏବଂ 30 ଦିନ ପରେ ଆପଣ ନିଜ ଭିତରେ ଯେଉଁ ପରିବର୍ତ୍ତନ ଦେଖିବେ, ତାକୁ ଆପଣ ନିଜେ ଅନୁଭବ କରିବେ। 30 ଦିନ ପରେ ମୁଁ କହିଥିବା କଥାର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିଲା, ମୋତେ କମେଣ୍ଟରେ ପୁଣି ଥରେ ନିଶ୍ଚିତ କହିବେ। ନିର୍ଣ୍ଣୟ ଆପଣଙ୍କର ବନ୍ଧୁ। ଏ ଭିଡ଼ରେ ରହି ବାକି ଲୋକଙ୍କ ଭଳି ବିଛଣାରେ ପଡ଼ି କେବଳ ସ୍ୱପ୍ନ ଦେଖିବେ ନା ଭିଡ଼ରୁ ବାହାରି ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେବେ? ଭିଡ଼ିଓ ମଧ୍ୟରେ କହିଥିବା କଥାରେ ଯଦି ଆପଣ ସହମତ, ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ।